ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତୋଟାସାହି ପଞ୍ଚାୟତ ବନ୍ଧଗଡ଼ିଆ ଗାଁରେ ଜମିବାଡ଼ି ବିବାଦକୁ ନେଇ ପରିବାରର ମହିଳାଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି 4 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଅତି ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଜଗନ୍ନାଥ ବେହେରାଙ୍କ ସମ୍ପତ୍ତିକୁ ନେଇ 3 ପୁଅଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏନେଇ ନୀଳଗିରି କୋର୍ଟରେ ଏକ ମାମଲା ବିଚାରାଧୀନ ଥିବାବେଳେ ପରସ୍ପର ମଧ୍ୟରେ ଗଣ୍ଡଗୋଳ କରି ବହୁ ଥର ଔପଦା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଗତକାଲି ବଡ଼ଜା ରମ୍ଭାମଣି ବେହେରା, ତାଙ୍କ ବୋହୁ ସଂଯୁକ୍ତା ବେହେରା ଏବଂ ଶ୍ୱଶୁର ଜଗନ୍ନାଥ ବେହେରାଙ୍କୁ ଅପରପକ୍ଷ ମହିଳାମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ରମ୍ଭାମଣି ବେହେରା ଅଧିକ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ସୋର, ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଔପଦା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।